ଆମର ଗୋଟେ ବାଉଣ୍ଡ୍ରି ରହୁଛି, ବଜେଟ୍ର ବାଉଣ୍ଡ୍ରି, ତା ଭିତରେ ଆମକୁ ସିନେମା କରିବାକୁ ପଡ଼େ। ତ ଆଣ ଯେତିକି ପିଠା ସେତିକିରେ କରିବାକୁ ପଡ଼ିବ। ତ ଓଡ଼ିଆ ଫିଲ୍ମ ଆମେ ଚାହିଁଲେ ତ କୋଟି କୋଟି ଟଙ୍କାରେ ବି ଖର୍ଚ୍ଚ କରିପାରିବୁ। ଯେ ବାପୁ ଭାଇ ଲେଖିଛନ୍ତି କାହାଣୀଟି ହେଉଛି ନିଜେ ଆମ ପ୍ରଡ୍ୟୁସରଙ୍କର। ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର ସାର୍ଙ୍କୁ ପ୍ରୀତିଶ ମହାନ୍ତିଙ୍କୁ, ଏବଂ ସ୍ପେଶାଲ ଧନ୍ୟବାଦ ଦେବି ମୋ ସାନ ଭାଇ ଟୁବୁନ୍କୁ, କାହିଁକିନା ଟୁବୁନ୍ ବ୍ୟାକ୍ ଷ୍ଟେଜ୍ ହିରୋ। ମୁଁ ସ୍କ୍ରିନ୍ରେ ହିରୋ ହେଲେ ଟୁବୁନ୍ ବ୍ୟାକ୍ ଷ୍ଟେଜ୍ ହିରୋ, ବିକଜ୍ ପୋଷ୍ଟ ପ୍ରଡକ୍ସନ୍ କାମଠୁ ଆରମ୍ଭ କରିକି ଡିରେକ୍ଟର, କୋରିଓଗ୍ରାଫି ଆଣ୍ଡ ଏଡିଟିଂ ନିଜେ, DOP ଏଣ୍ଟର ପାର୍ଟ ସେ ଟୋଟାଲି ନିଜେ ହ୍ୟାଣ୍ଡେଲ କରିଛନ୍ତି। ତାଙ୍କୁ ଏତେ ଯେ ଧନ୍ୟବାଦ ଦେଲେ କମ୍ ହେବ, ଏବଂ ସ୍ପେଶାଲ ଧନ୍ୟବାଦ ଦେବି ଆମ ଓଡ଼ିଶାର ପ୍ରତିଟି ମିଡ଼ିଆ ଭାଇମାନଙ୍କୁ ଆଣ୍ଡ ଏଇ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଣ୍ଡ ଆମ ଫିଲ୍ମକୁ କହିବିନି ତତେ ଆଇ ଲଭ୍ ୟୁକୁ ବ୍ଲେସିଂ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। स्टार्टिंग से तो उड़िया लैंग्वेज में मेरा जर्नी एल्बम से हुआ, और हमारी जोड़ी आपने पसंद की, ये मेरी पहली मूवी है उड़िया लैंग्वेज में। तो हमारा इंटायर टीम सारा बहुत अच्छा वर्क किया है, डायरेक्शन काफ़ी अच्छा है, तितली प्रोडक्शन हाउस से बन रही है तो प्रोडक्शन हाउस भी काफ़ी अच्छा, और मेरी को एक्टर काफ़ी अच्छे हैं ही। तो इससे पहले जैसे आपने हमें प्यार दिया है, आशीर्वाद दिया है, मैं चाहती हूँ आप 17 को आएँ फिर से और हमारी मूवी देखें और हमारी जोड़ी को पसंद करें और अपना आशीर्वाद दें। ଯେତେବେଳେ ଚର୍ଚ୍ଚାକୁ ଆସିଲେ ଆପଣ ଯେ ଲୁବୁନ୍ ଆସୁଛନ୍ତି ପ୍ରଥମ ଥର ଓଡ଼ିଆ ଫିଲ୍ମ ମାଧ୍ୟମରେ, ତ ସେତେବେଳେ ଆପଣଙ୍କର ଘାଇଁ ଘାଇଁ ପୁରା ସୋସିଆଲ ମିଡ଼ିଆରେ ପୋଷ୍ଟ ଆସିଥିଲା ଯେ ପୁରା ବଡି ବିଲ୍ଡିଂ, ପୁରା ବଡିକି ମେଣ୍ଟେନ୍ କିଭଳି ରଖିବା ମାନେ ଦେଖିବାକୁ ମିଳିଥିଲା, ତ ତା ବିଷୟରେ କ'ଣ କହିବା ଚାହିଁବେ? ସେମିତି କିଛି କଥା ନାହିଁ, ସତ କଥା ହେଲା କ'ଣ କି ଗୋଟେ ସିନେମାରେ ହିରୋ ହେବାକୁ ହେଲେ ଖାଲି ଯେ ନାଚିଦେଲେ ଯେ ଗୋଟେ ହିରୋ ହେଇଯିବେ କି ଖାଲି ଆକ୍ଟିଂ କରିଦେଲେ ଯେ ହିରୋ ହେବେ ସେଇଟା ନାହିଁ। ସବୁକୁ ନେଇକରି ଗୋଟେ ହିରୋର ମର୍ଯ୍ୟାଦା ରହିବା ଦରକାର, ଯେମିତିକି ଆକ୍ଟିଂ ହଉ, ଡ୍ୟାନ୍ସ ପାର୍ଟ ହଉ, ଷ୍ଟାଇଲ୍ ପାର୍ଟ ହଉ, କିଛି ଆକ୍ସନ୍ ମୁମେଣ୍ଟ ହଉ, କିଛି ଇମୋସନ୍ ପାର୍ଟ ହଉ, ଗୋଟେ ସିନେମାଟା କହିବାକୁ ଗଲେ ଗୋଟେ ଫ୍ୟାମିଲି, ତ ସେ ସିନେମା ଭିତରେ ଆମକୁ ନିଜକୁ ପ୍ରେଜେଣ୍ଟ କରିବାର ଅଛି। ତ ସେତେ ଦୂର ଆମେ କଷ୍ଟ ନ କଲେ ତ ଦର୍ଶକମାନଙ୍କ ପାଖକୁ ପହଞ୍ଚି ପାରିବାନି, କି ଗୋଟେ ଭଲ ସିନେମାରେ ଭଲ ଆକ୍ଟର ହେବାର ସ୍ୱପ୍ନ ଦେଖିଲେ ବି ଆମେ ହେଇପାରିବାନି। ତ ସେଥିପାଇଁ ଆମେ ଚେଷ୍ଟା କରୁ ଯେ ଓଡ଼ିଆ ସିନେମାରେ ଗୋଟେ ଆକ୍ଟର ହେବା ପାଇଁ ହେଲେ କ'ଣ କ'ଣ କଷ୍ଟ କରିବାକୁ ପଡ଼େ। ଆଣ୍ଡ ମୁଁ ମୋ କଥା କହିବି, 22 ବର୍ଷ ହୋଇଗଲା ମୋତେ ଇଣ୍ଡଷ୍ଟ୍ରିରେ କାମ କରିବାରେ, ଆକ୍ଟିଂ କରିବାରେ, କୋରିଓଗ୍ରାଫି କରିବାରେ, ଡିରେକ୍ସନ୍ ଦେବାରେ। 22 ବର୍ଷ ଭିତରେ ସ୍ୱପ୍ନ ଥାଏ ସମସ୍ତଙ୍କର ଯେ ସମସ୍ତେ ଆଗକୁ ଯାଆନ୍ତୁ ବୋଲି,
मोर भी सेमती स्वप्न थिला जे मुं केबे बड़ पर्दा रे आसीबी। मोर तो केवल नुह मो बापांकर स्वप्न थिला जे मुं केबे बड़ पर्दा रे आसीबी आपण मानक सामना रे हीरो हिसाब रे प्रेजेंट हेबी, जोटा कि फाइनाली मो बापा तो नाहांती माँ अछंती ऑटोमेटिक हस तो रहिब खुशी तो रहिब समस्त मो फैमिली रे जति जण मोर मेंबर्स माने समस्त खुशी अछि जे आम पिला आम पुओ हीरो होउछि। मते कहिबो मु छाड़ी देबे, मो सांगो को कहिबो बुझाई देबे, मो बापा माँ को जेबो आरार जीवन रु हजई देबे। एंड बड़ पर्दा रे आसुचंदी तो कष्ट तो करिछि 22 वर्ष धरिकी एल्बम रे आपण माने म्यूजिक वीडियो रे मते बहुत सारा भल पाइबा दैछंदी। मु केबे भी सेटा को माने मना करि परिबिनी कहीं आपण मानक आम मैंने आमको जदि कलाकार हिसाब से जी आम ठिया पारे आगे आसी पारे बिकज केवल आपण मानसार प्रत्येक दर्शक मानसार प्रत्येक मीडिया भाई मानी जदि मीडिया भाई मैंने न था बोध हुए आम मैंने सामने न था से मैंने स्क्रीन पक्षर सब रही था आम मान एंटरटेन करूँ आम मानक आपण मानना को आणु था तो से गोटे कथा कह सपोर्ट मीडिया भाई बहुत अच्छी जदि लुबुन टुबुन पक्षपटे खाली जे गोटे कहानी तैयारी करदे कि खाली आम स्ट्रगल करके आगू जावा से नुह आम सांगे मीडिया भाई मान भी हाथ तो बहुत थाए आमको आगू नबारे तो ये गोटे कथा कह जे मु म्यूजिक वीडियो रे बहुत सारा एंटरटेन आपण मानक दे आसी आपण मैंने मत एक्सेप्ट कर म्यूजिक वीडियो रे आज ए हीरो हिसाब से। एंड मु रिक्वेस्ट करी जे ओडिशा रे बहुत कलाकार अच्छा बहुत सारा बड़ बड़ सुपरस्टार बड़ बड़ हीरो माने भी अच्छा कितु आपण मैंने मत टे भल पाइबा दिंतु मत गोटे जगार जगह दिंतु मु चेष्टा करी आपण मान मन किणवाई आपण मान एंटरटेन करने म्यूजिक वीडियो गोटे 5 मिनिट गीत भितर मुझे एंटरटेन कराइबार चेष्टा करें सेमती पूरा सिनेमा 2.5 घंटार सिनेमा भितर मुझे बहुत चेषा कर मन किणवाई तेणी आपण मान इच्छा आपण मान सपोर्ट दरकार ओडिशार प्रत्येक दर्शक मान सपोर्ट दरकार ब्लेसींग दरकार आमको प्रमोशन दिंतु आमको प्रमोट करूँ। एंड मुझे आज भी कथा देवी नेक्स्ट आहुरी भल भल सिनेमा करी आपण मानक मन किणी समय पूर्व मौरत पूरा सुटिंग देखी कोविड समय रे भी बहुत से बोले पूरा सुटिंग चलता तो सिनेमा को आम बहुत पूर्व सुटिंग करूल सुटिंग सरला सांगे सांगे रिलीज कर प्लानिंग भी होता सब रेडी बट कोविड आम फिल्म को आगे नहीं पार नु रिलीज कर बहुत प्रॉब्लम होता थिएटर सब बंद था ओडिया दर्शक मैंने निजो केमती बचे कोविड रु से प्रति से ध्यान दूसरे से समय गवर्नमेंट भी अवदान रहा सबकि मानने ब्रेक करने आमर जी आशा जो थिला कि सांगे सांगे सुटिंग सरतिला सांगे सांगे रिलीज हबो बोली से आशा टिके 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 रही आसिला वर्तमान से आशाटा सक्सेस हबा जाउची। जुलाई 17 तारीख दिन आपण मानक थिएटर रे ओडिशार प्रत्येक थिएटर रिलीज होउची जुलाई 17 रविवार पड़ुची संडे आ छुट्टी दिन तो निहाती थिबो आपण माने बस 2 घंटा 2.5 घंटा टाइम बाहर करिकी ओडिया फिल्म देखिबा को आसंतु। मु जानिची जे आपण माने ओडिया फिल्म को एत सारा भल पाइबा दबारे कमेई दैछन्दि बहुत सारा भल पाइबा आपण ओडिया फिल्म को दौथिले बहुत आगुरु वर्तमान ओडिया फिल्म को आपण कमेई देलेनि भल पाइबा काहेकि ना आपण मानो मनरे आसुछि जे कॉपी पेस्ट सिनेमा होछि किछि ओरिजिनल सिनेमा करूनांदि ओडिया वाला ओडिया ही केवल अलग को साउथ रु कॉपी कर दोछु तेलुगु रु कॉपी कर दोछु बट मु एबे भी कहबि जे कॉपी होउनि बोली नाही ओडिया फिल्म कॉपी होउछि किन ता भितरु भी किछि निजस्व भी कहानी तयारी होउछि तो सेटा आपण माने आसिले थिएटर को देखिले जानिपर जे ओडिया फिल्म एटा ओरिजिनल कहानी ना कोठु आम कॉपी करके कहानी ते बनैचु तो केवल आम ओडिया फिल्म कथा केवल कहबेनि आपण तेलुगु इंडस्ट्री देखु बॉलीवुड इंडस्ट्री देखु समस्ते कॉपी करछन जे समस्ते कॉपी करके किंतु एटा गोटे प्लस पॉइंट जे तेलुगु रु कॉपी होछि जेते बॉलीवुड फिल्म से माने कोन कि मेकिंग रे स्ट्रांग करके आगु को तेलुगु टू भी बेटर करछन मेकिंग जोटा कि आम कॉपी हेले भी देखुछु बट आम ओडिशा रे मेकिंग वाइज टिके कम रोचे बिकज आमर गोटे बाउंड्री रोचे बजेट रो बाउंड्री ता भीतर आमको सिनेमा करिया को पड़े तो आण जी पिठा से करिया को पड़ो तो ओडिया फिल्म आम चाहिले तो कोटी कोटी टकर भी खर्च करी परिबू बट आम ओडिशा रे सेतिक थिएटर्स नाही सेतिक जगह नाही जे आम सेतिक आम
ଫିଲ୍ମକୁ ନେଇ ପ୍ରେଜେଣ୍ଟ କରିପାରିବୁ। ତ ଯେତିକି ଥିଏଟର ଅଛି ସେତିକିରେ ଆମେ ଫିଲ୍ମ ରିଲିଜ୍ କରୁଛୁ ଆଉ ସେଇ ଅନୁସାରେ ଫିଲ୍ମର ବଜେଟ୍ଟେ ବି ଆମେ ତିଆରି କରୁଛୁ। କାହିଁକିନା ଆମେ ସବୁବେଳେ ଜାଣିଛୁ, ମନ ଭିତରେ ରଖୁ, ଗୋଟେ ପ୍ରଡ୍ୟୁସର୍ଟେ ବଞ୍ଚିଲେ ଆମେମାନେ ବଞ୍ଚିବୁ, କଳାକାରମାନେ ବଞ୍ଚିବେ କେତେବେଳେ, ଯେତେବେଳେ ଗୋଟେ ପ୍ରଡ୍ୟୁସର୍ଟେ ବଞ୍ଚେ ଆଉ ଚାରିଟା ଫିଲ୍ମ କଲେ ଆମେମାନେ ବଞ୍ଚିବୁ। ତ ଏତିକି ଆଶା ରଖିବି, ଆପଣମାନେ ଏଇ ସିନେମାଟାକୁ ଭଲ ଭାବରେ ଦେଖନ୍ତୁ ଆଣ୍ଡ ତାପରେ ଆପଣମାନେ କମେଣ୍ଟସ୍ ଦିଅନ୍ତୁ। ହଁ, ଆଉ ଗୋଟେ କଥା କହିବି, ମୋ ତରଫରୁ ରିକ୍ୱେଷ୍ଟ ରହୁଛି, ଆପଣମାନେ ଏମିତି ବହୁତ ସାରା କମେଣ୍ଟସ୍ ଦେଉଛନ୍ତି ଯେଉଁଟାକି ଜାଣିନାହାନ୍ତି କି କିଏ କ'ଣ, କେଉଁଟା ସତ କେଉଁଟା ମିଛ, ଆପଣ ମନକୁ ଯାହା ଆସିଲା ଆପଣମାନେ କମେଣ୍ଟ ଦେଇ ଦେଉଛନ୍ତି। ପ୍ଲିଜ୍ ଦୟାକରି ଆପଣ ଫିଲ୍ମକୁ ଦେଖନ୍ତୁ, ଏଇ ଗୀତକୁ ଦେଖନ୍ତୁ, ଆପଣମାନେ ତାପରେ ବିଲିଭ୍ କରିବେ ଆଣ୍ଡ ବିଶ୍ୱାସ ରଖିବେ ଯେ କିଛି ଗୋଟେ ନୂଆ ଦେଖିବାକୁ ପାଇଲେ ଫିଲ୍ମରେ। यहाँ का बर्थ, यहाँ का प्रोडक्शन हाउस, यहाँ की जो प्रिपरेशन होती है वो भी सिमिलर है, बस बजट आई थिंक थोड़ा सा ऊपर नीचे होता होगा। वैसे सारी चीज़ें सिमिलर है, यहाँ पे भी आपको बहुत अच्छी सर्विस मिलती है, बहुत ज़्यादा लोग सपोर्ट करते हैं और अपनी लैंग्वेज को बहुत ज़्यादा पसंद करते हैं। यहाँ पे भी सीरियल्स बनते हैं, मूवीज़ बनती हैं, तो इक्वल ही है, बस लैंग्वेज का डिफरेंस है। इवन यहाँ के लोग मुझे ज़्यादा प्यारे लगते हैं, यहाँ के लोग सपोर्टेबल ज़्यादा हैं। जब कहीं तो आई लव यू शूटिंग चल रहा था बैक स्टेज पर, मतलब कैमरा के बैक स्टेज पर, लुबुन जी आपको कैसे, मतलब कुछ टेंशन वगैरह कुछ दे रहे थे, छोटी मोटी कुछ शेयर करना चाहेंगे मेमोरेबल? नहीं, टेंशन नहीं दिया, बट मैंने सर के काफ़ी करेक्टर देखे, जैसे वहाँ पे वो एज आ डायरेक्शन में भी, क्योंकि उनके ब्रदर ही काम कर रहे हैं तो उसमें भी मैंने उनको एज आ डायरेक्टर भी देखा है, मैंने उन्हें एज आ वहाँ पे हीरो भी देखा है, मैंने एज आ वहाँ पे एक नॉर्मल जैसे एक दूसरे के फ्रेंड्स होते हैं तो मैंने एक फ्रेंड का करेक्टर भी देखा है। और मेरी बीच में थोड़ी सी उसमें 2 या 3 डेज तबीयत ख़राब हो गई थी, तो मैंने वहाँ पे एज अ फैमिली पर्सन भी देखा है, तो मैंने सर के काफ़ी करेक्टर देखे हैं। हाँ, कोई टेंशन नहीं मिला, इवन हमारे कुछ टेंशन होते ही थे, कभी ये कभी वो कभी लैंग्वेज, तो सर ने हेल्प ही किया है। मैंने म्यूजिक ପ୍ରଥମେ ଆଲବମ୍ରୁ ଆସିଥିଲେ, ଆଲବମ୍ ଟାଇମ୍ରେ ବର୍ତ୍ତମାନ ଆଉ ଫିଲ୍ମ ଜମାନାରେ କ'ଣ ମାନେ ଫରକ ଆସିଛି କ'ଣ କହିବେ? ଡେଫିନେଟଲି ମ୍ୟୁଜିକ୍ ଭିଡ଼ିଓ ହେଉଛି ଗୋଟେ 5 ମିନିଟ୍ର ଗୀତ, ଗୋଟେ ଏଣ୍ଟରଟେନର୍, ମାନେ 5 ମିନିଟ୍ ଭିତରେ ଆମେ ଏଣ୍ଟରଟେନ୍ ହେଉଛେ ଆଣ୍ଡ ଫିଲ୍ମ ହେଉଛି 2.5 ଘଣ୍ଟା ସିନେମାକୁ ନେଇକି ଗୋଟେ ଏଣ୍ଟରଟେନିଂ, ତ ଦୁଇଟା ଯାକ ଆକାଶ ପାତାଳ ଫରକ। ତ ଆମେ ଯଦି 5 ମିନିଟ୍ଟାକୁ 2.5 ଘଣ୍ଟା ସାଙ୍ଗରେ କମ୍ପେୟାର୍ କରିବା କେବେ ବି ନୁହଁ। 2.5 ଘଣ୍ଟା ଧରି ଯଦି ଆମେ ଅଡ଼ିଏନ୍ସ ମାନେ ଦର୍ଶକମାନଙ୍କୁ ଆମେ ବାନ୍ଧିକି ରଖିପାରୁଛେ, ଦେନ୍ ସେଇଟା ଗୋଟେ ଭଲ ସିନେମା ହୋଇଥାଏ। ଆଣ୍ଡ ମୁଁ ଏତିକି କହିବି, ସିନେମାଟା ଖାଲି ସିନେମା କରିଦେଲେ ଯେ ସକ୍ସେସ୍ ହୋଇଯିବା ସେଇଟା ନୁହେଁ। ମୋ ମତରେ ମୁଁ ଜାଣିଛି, ସିନେମାର କାହାଣୀ ହେଉଛି ହିରୋ, ମ୍ୟୁଜିକ୍ ହେଉଛି ହିରୋଇନ୍, ଯଦି ଏଇ ଦୁଇଟା ଯାକ ଷ୍ଟ୍ରଙ୍ଗ୍ ଅଛି ଦେନ୍ ସିନେମା ଭଲ ଚାଲିବ। ସେଠି ନୁହେଁ ଯେ ଆମେ ଗୋଟେ ପୁରୁଣା ଆର୍ଟିଷ୍ଟକୁ ନେଇଗଲେ ଆମ ଫିଲ୍ମ ସକ୍ସେସ୍ ହୋଇଯିବ କି ଗୋଟେ ନୂଆ ଆର୍ଟିଷ୍ଟକୁ ନେଇଗଲେ ଆମ ଫିଲ୍ମ ଫ୍ଲପ୍ ହୋଇଯିବ, ସେଇଟା ଏକଦମ୍ ରଙ୍ଗ। ଯଦି ଗୋଟେ କାହାଣୀଟେ ଭଲ ଅଛି, ଯଦି ଗୋଟେ ମ୍ୟୁଜିକ୍ ଭଲ ଅଛି, ସେଠି ଯଦି ଗୋଟେ ନୂଆ ଆର୍ଟିଷ୍ଟଟେ ବି କାମ କରୁଛି, ସେ ବି ମାନ୍ୟତା ପାଇବ ଆଣ୍ଡ ସକ୍ସେସ୍ ହେବ। ଏମିତି ହିଁ ଯେଉଁ କଳାକାରମାନେ ପୁରୁଣା ବି ହୋଇଯାଇଛନ୍ତି, ସେମାନେ ବି ତ ଦିନେ ନା ଦିନେ ନୂଆ ଥିଲେ, ନୂଆରୁ ପୁରୁଣା ହୋଇଛନ୍ତି। ତ ମୁଁ ସବୁବେଳେ ଇମ୍ପୋର୍ଟାନ୍ସ ଦିଏ ନୂଆ କଳାକାରମାନଙ୍କୁ, ନୂଆ କଳାକାରମାନେ ଆସନ୍ତୁ ଓଡ଼ିଶାକୁ, ଓଡ଼ିଆରେ ବହୁତ ସାରା କଳାକାର ଅଛନ୍ତି ଆଣ୍ଡ କଳାକାର ହେବା ପାଇଁ ବି ସେମାନେ ଆଗ୍ରହୀ ଅଛନ୍ତି, ବଟ୍ ତାଙ୍କ ମନରେ ଆସେ ଯେ ଆମେ ହୋଇପାରିବୁ ତ ନା ହୋଇପାରିବୁନୁ। ତ ତାଙ୍କମାନଙ୍କୁ ଆମେ ଇଗ୍ନୋର କରିବା ଉଚିତ ନୁହେଁ, ଆମେ ତାଙ୍କୁ ଡାକିବା ଦରକାର, ତାଙ୍କୁ ଆମେ ଇନଭାଇଟ୍ କରିବା, ଆସ ଓଡ଼ିଆ ଫିଲ୍ମରେ ଏଣ୍ଟ୍ରି କର, ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ ଏଣ୍ଟ୍ରି କର, ଭଲ ଭଲ ଗୀତ କର, ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ, ଭଲ ଭଲ ଫିଲ୍ମ କର। ଆଣ୍ଡ ଗୋଟିଏ କଥା କହିବି ଯେ କିଛି ଶିଖିଥିବା ଦରକାର, ଆକ୍ଟିଂ ହେଉ, ଡ୍ୟାନ୍ସ ହେଉ, ମାନେ ମୋ କହିବା କଥା ହେଉଛି ଗୋଟେ କାହାଣୀ ଉପରେ ଇମ୍ପୋର୍ଟାନ୍ସ ଥିବା ଦରକାର, ଗୋଟେ କ୍ୟାରେକ୍ଟର ଉପରେ ସେମାନେ ବୁଝିଥିବା ଦରକାର, ଦେନ୍ ସେଇଟା କରନ୍ତୁ। ଯଦି ଆଜିକାଲି ତ ଘରେ ଘରେ ସମସ୍ତେ ହିରୋ ହିରୋଇନ୍ ହୋଇଯାଉଛନ୍ତି, ବଟ୍ ସେଇଟା ମୁଁ କହିବା ପାଇଁ କେବେ ବି ଚାହିଁବିନି, କହିବି ଯେ ଆପଣମାନେ ଶିଖନ୍ତୁ, କିଛି କଳାର ଚେଷ୍ଟା କରନ୍ତୁ ଯେ ଆମେ କିଛି ଗୋଟେ ଭଲ କାମ କରିବା ପାଇଁ, ମୋତେ ଗୋଟେ ଜାଗାରେ ଶିଖିବାର ଅଛି, ଗୋଟେ ଡ୍ୟାନ୍ସ ଶିଖିବାର ଅଛି, ଗୋଟେ ଜାଗାରେ ଆକ୍ଟିଂ ଶିଖିବାର ଅଛି, ଶିଖିକିରି ଆଗକୁ ଯାଆନ୍ତୁ ଆଣ୍ଡ ଡେଫିନେଟଲି ଆପଣମାନଙ୍କର ଲଙ୍ଗ୍ ଟାଇମ୍ ଆପଣମାନେ ଇଣ୍ଡଷ୍ଟ୍ରିରେ ରହିକି କାମ କରିପାରିବେ ଆଣ୍ଡ ଗୋଟେ ଭଲ କଳାକାର ହିସାବରେ ମାନ୍ୟତା ପାଇପାରିବେ। ବର୍ତ୍ତମାନ ହଲ୍କୁ ନେଇକି ଯେଉଁ ଟଣା ଉଟରା ଚାଲିଛି, କେତେ ଆଶାବାଦୀ ରହୁଛନ୍ତି ଯେ ହଲ୍କୁ ନେଇ କେତେ ହଲ୍? ଦେଖନ୍ତୁ ଗୋଟେ କଥା କହିବି ଯେ ଆମ ଓଡ଼ିଶାରେ ଥିଏଟର ସଂଖ୍ୟା ବହୁତ କମିଗଲାଣି, ତ ଆମେ କଳାକାରମାନେ ବଞ୍ଚିବୁ କେମିତି? ଖାଲି ତ ଟିଭି ମାଧ୍ୟମରେ ତ ଆମେ ଚାଲିପାରିବାନି, ସମସ୍ତଙ୍କର ଇଚ୍ଛା ଥାଏ ଯେ
ବଡ଼ ପର୍ଦ୍ଦାରେ ଆସିବା ପାଇଁ। ତ ବଡ଼ ପର୍ଦ୍ଦା ବର୍ତ୍ତମାନ ଟାଇମ୍ରେ ବହୁତ କମ୍ ଓଡ଼ିଶାରେ ଅଛି। ଅନେକ ଗୁଡ଼ିଏ ଥିଏଟର ବନ୍ଦ ହୋଇଗଲାଣି, କ୍ଲୋଜ୍ ହୋଇଗଲାଣି, କେଉଁଠି ଥିଏଟର ବନ୍ଦ ହୋଇକି ଗୋଟେ ମଣ୍ଡପ ହୋଇଗଲାଣି, କେଉଁଠି ଥିଏଟର ବନ୍ଦ ହୋଇକି ସପିଂ ମଲ୍ ହେଲାଣି। ତ ବହୁତ ବେଳେବେଳେ କଷ୍ଟ ଲାଗେ ଯେ ଆମ ଓଡ଼ିଶାରେ ଥିଏଟର୍ସ କମି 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 ଯାଉଛି। ବଟ୍ ଆପଣ ଦେଖନ୍ତୁ ପ୍ରତିଦିନ ସିନେମା ସୁଟିଂ ବଢ଼ି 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 ଚାଲିଛି, ସୁଟିଂ ବଢ଼ୁଛି, ଫିଲ୍ମ ବଢ଼ୁଛି, ବଟ୍ ଥିଏଟର କମି କମି ଯାଉଛି। ତ ସେଥିପାଇଁ ଦାୟୀ ହେଉଛୁ ଆମେମାନେ ନିଜେ। ଆମେମାନେ ଚେଷ୍ଟା କରିବା ଦରକାର, ଭଲ କଣ୍ଟେଣ୍ଟ ବନାଇବା ଦରକାର, ଭଲ କାହାଣୀ ବନାଇବା ଦରକାର। ଆଣ୍ଡ ଆମେମାନେ ଚେଷ୍ଟା କରିବା ଦରକାର ଯେ ଭଲ ଥିଏଟର ରିଲିଜ୍ ହେଉ, ନୂଆ ନୂଆ ଥିଏଟର ଓପନିଂ ହେଉ। ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଓଡ଼ିଶାରେ ଆହୁରି ଥିଏଟର୍ସ ଦରକାର ହେଉଛି। ଓଡ଼ିଶାର କଳାକାରମାନେ ବଞ୍ଚିବା ପାଇଁ ଥିଏଟର୍ସ ଦରକାର, ଭଲ ସିନେମା ଦରକାର, ଆଣ୍ଡ ଆପଣମାନଙ୍କର ସପୋର୍ଟ ଦରକାର। ଓଡ଼ିଶା ମାନେ ଓଡ଼ିଶାର ସରକାରଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ କଳାକାରଙ୍କୁ ବି ଟିକିଏ ଦେଖନ୍ତୁ, କଳାକାରଙ୍କ ଉପରେ ବି ଟିକିଏ ନଜର ରଖନ୍ତୁ। କାହିଁକିନା ବହୁତ ସାରା କଳାକାର ମାନେ ଲୁଚି ଲୁଚି ଯାଉଛନ୍ତି, ଯିଏ ବି ତାଙ୍କ ଇଚ୍ଛା ହେଉଛି ଯେ ଆମେ ଆଗକୁ ଯିବା ପାଇଁ, ତ ତାଙ୍କୁ ଆମେ ସପୋର୍ଟ ଦେଇପାରୁନେ। କେବଳ ମୁଁ ସପୋର୍ଟ ଦେଲେ ହେବନି, କି ସୋନା ସପୋର୍ଟ ଦେଲେ ହେବନି, କି ଖାଲି ମିଡ଼ିଆ ଭାଇମାନେ ସପୋର୍ଟ ଦେଲେ ହେବନି, ସରକାରର ବି ସପୋର୍ଟ ଦେବା ଦରକାର। ସେମାନେ ବି ଚାହିଁଲେ ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବୁ, ଭଲ କଳାକାରଟେ ହେବୁ। ଏତିକି ଅନୁରୋଧ କରିବି ଆମ ଓଡ଼ିଶା ସରକାରକୁ, ଅନେକ ଗୁଡ଼ିଏ ଥିଏଟର ବନାନ୍ତୁ, ଭଲ ସିନେମା ପାଇଁ ସେମାନେ ସପୋର୍ଟ ଦିଅନ୍ତୁ, ଓଡ଼ିଶାର କଳାକାରକୁ କଳାକୁ ବଞ୍ଚାଇ ରଖନ୍ତୁ। ମଝିରେ ଏଇଠି ଟିକେ ଟୁବୁନ୍ ଦାଙ୍କୁ ଆମର ପଶେଇ, ଯିଏକି ବର୍ତ୍ତମାନ ନାହାନ୍ତି ଏଠି, ସେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ତାଙ୍କୁ କ'ଣ ୱିସ୍ ରହିବ ଯେ ସିଏ ସବୁ ଗୋଟେ ପାର୍ଟ କହିବାକୁ ଗଲେ ପରେ ଟୋଟାଲ ପୁରା ଫିଲ୍ମର, ଯିଏକି ବର୍ତ୍ତମାନ କେବେ ଫେମ୍କୁ ଆସନ୍ତିନି, ବ୍ୟାକ୍ରେ କାମ କରନ୍ତି। ମୁଁ ଏତିକି କହିବି ଯେ ମୁଁ ସିନା ସ୍କ୍ରିନ୍ ଆଗରେ ହିରୋ, ମାନେ ହିରୋ ତ ମୁଁ ନିଜକୁ ଭାବିନି, ଆପଣମାନେ ମୋତେ ହିରୋ ବନାଉଛନ୍ତି, ମୁଁ ସ୍କ୍ରିନ୍ ଆଗରେ ହିରୋ। ବଟ୍ ଟୁବୁନ୍ ହେଉଛନ୍ତି କି ବ୍ୟାକ୍ ସ୍କ୍ରିନ୍ ହିରୋ, ସିଏ ଅଲରେଡ଼ି ବ୍ୟାକ୍ରେ ଯେତେବେଳେ ନିଜେ ଡିରେକ୍ଟର ଅଫ୍ ଫଟୋଗ୍ରାଫି, ନିଜେ ଡିରେକ୍ସନ୍ ଡିପାର୍ଟମେଣ୍ଟ ରୁହେ, ନିଜେ କୋରିଓଗ୍ରାଫିର ଡିପାର୍ଟମେଣ୍ଟ ରୁହେ, ନିଜେ କାହାଣୀ ଭିତରେ ଇନଭଲ୍ଭ ରହେ, ନିଜେ ପୋଷ୍ଟ ଏଡ଼ିଟିଂଠୁ ଆରମ୍ଭ କରି VFX ଗ୍ରାଫିକ୍ସ ଆନିମେଟେଡ଼୍ କାମ ଯାହା ବି ହେଉ, ସବୁ କ୍ଷେତ୍ରରେ ସିଏ ନିଜେ କରୁଥାଏ। ଯେ ମାନେ ଆମେ ମୁଁ ଜାଣିବାରେ ପ୍ରାକ୍ଟିକାଲ ହିରୋ ହେଉଛି ଫିଲ୍ମ ଭିତରେ ଟୁବୁନ୍ ନିଜେ, ସେ ବ୍ୟାକ୍ ସ୍କ୍ରିନ୍ ହିରୋ ହେଲେ ମୁଁ ଚେଷ୍ଟା କରେ ମାନେ ଅନ୍ ସ୍କ୍ରିନ୍ ହିରୋ ହେବା ପାଇଁ। ବଟ୍ ଆପଣମାନଙ୍କର ସପୋର୍ଟ ଦରକାର। ଲୁବୁନ୍ ଟୁବୁନ୍ ଦୁଇଟା କାନ୍ଧ କହିବାକୁ ଗଲେ ହେବ, ଯେ ମୋର ବ୍ୟାକ୍ବୋନ୍ ଯଦି ମୁଁ ଯଦି ଭାବେ, ମୋ ଫ୍ୟାମିଲିକୁ ଭାବେ, ଆଣ୍ଡ ମୋ ବ୍ୟାକ୍ବୋନ୍ ଯଦି ମୁଁ ଭାବେ, ମୋ ସାନ ଭାଇ ଟୁବୁନ୍କୁ ଭାବେ, ତା'ର ସବୁବେଳେ ଇଚ୍ଛା ଥାଏ ଯେ ମୋ ଭାଇଟେ କେମିତି ବେଷ୍ଟ ଆଉଟପୁଟ୍ ଦେଉ, ବେଷ୍ଟ ଫିଲ୍ମ କରୁ, ବେଷ୍ଟ କାହାଣୀଟେ ତିଆରି କରୁ, ମୋ ଭାଇର ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଆସୁ, ଭଲ ଭଲ ଫିଲ୍ମ ଆସୁ। ଆଣ୍ଡ ମୁଁ ବୋଧହୁଏ ମୋତେ ଲାଗେ ଯେ ମୁଁ କିଛି କମି କରିଦିଏ, ତା ଆଶାଟାକୁ ଆହୁରି ସକ୍ସେସ୍ କରିବା ପାଇଁ ଚେଷ୍ଟା କଲେ ବି ମୁଁ ପାରେନି। ସପୋର୍ଟ ଦରକାର ସାର୍, ଏତିକି ଗୋଟିଏ କହିବି ଓଡ଼ିଶାର ପ୍ରତ୍ୟେକଟି ଦର୍ଶକମାନଙ୍କୁ, ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଲୁବୁନ୍ ଟୁବୁନ୍ଙ୍କ ଉପରେ ଆପଣ 5 ମିନିଟ୍ର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଉପରେ ଆପଣ ଯେତିକି ଭଲ ପାଇବା ଦେଇ ଆସୁଛନ୍ତି, ଭଲ ପାଇବା ନଥିଲେ ବୋଧେ ଆମର ମିଲିୟନ୍ସ ଭ୍ୟୁଜ୍ ହୋଇନଥାନ୍ତା। ଆପଣମାନଙ୍କର ଭଲ ପାଇବା ଅଛି ଏଇ ଫିଲ୍ମ ଉପରେ, ଆପଣମାନଙ୍କର ଭଲ ପାଇବା ଦରକାର ହେଉଛି। 17 ତାରିଖ ଜୁଲାଇ ସନ୍ଡେ ସ୍ୱାତି ପ୍ରିମିୟର ହେଉଛି ସ୍ୱାତି ଥିଏଟରରେ, ଆପଣମାନଙ୍କର ପ୍ରେଜେଣ୍ଟ ଆମକୁ ଦରକାର। ଆପଣମାନେ ପ୍ଲିଜ୍ ଥିଏଟରକୁ ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, କହିବିନି ତତେ ଆଇ ଲଭ୍ ୟୁ, ଆଣ୍ଡ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତୁ। ଆଉ ଗୋଟେ କଥା କହିବି, ଓଡ଼ିଶାର ପ୍ରତ୍ୟେକଟି ଦର୍ଶକମାନଙ୍କୁ ଓଡ଼ିଆ ମିର୍ଚି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ବହୁତ ସାରା ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଯଦି ବି ଆପଣ ଖରାପ କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁନି, କାହିଁକିନା ଆମମାନଙ୍କୁ ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଗୀତ, ନୂଆ ନୂଆ ଫିଲ୍ମ ଆପଣମାନଙ୍କ ସାମ୍ନାକୁ ଆଣିବୁ। ଆଣ୍ଡ ସ୍ପେଶାଲି ଧନ୍ୟବାଦ ଦେବି କ୍ରିଷ୍ଣାକୁ, ମୋ ସାନ ଭାଇ, ବହୁତ ସାରା ସିଏ ମୋ ଆଖି ଆଗରେ ମୁଁ ଦେଖିଛି ବହୁତ ଷ୍ଟ୍ରଗଲ୍ କରିଛନ୍ତି ସିଏ ଗୋଟେ ଏ ଆଗ ଧାଡ଼ିକୁ ଆସିବା ପାଇଁ, ସେ ତାଙ୍କର ଅବଦାନ ବହୁତ ଅଛି। ଆଣ୍ଡ ତାଙ୍କୁ ବି ବହୁତ ସାରା ଆପଣମାନଙ୍କର ବ୍ଲେସିଂ ଦରକାର, ସପୋର୍ଟ ଦରକାର। ପ୍ଲିଜ୍ ଏଇ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଆଶୀର୍ବାଦ କରନ୍ତୁ।